ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଆମେ ବର୍ତ୍ତମାନ ପହଞ୍ଚିଛେ ଏଇ ଯେଉଁ ସାଲେପୁର ନିକଟସ୍ଥ, ସାଲେପୁର ନିକଟସ୍ଥ ଚିତ୍ରୋତ୍ପଳ ନଦୀରୁ ପ୍ରାୟ 150 ଫୁଟ ଅନ୍ତରରେ ଦେଖାଯାଉଛି ଗୋଟେ ବିରାଟ ତୁଳସୀ ପ୍ରକାରର ବୃକ୍ଷ। କିନ୍ତୁ ତୁଳସୀ କହିଲେ ଇଏ ଯେ କେଉଁ ତୁଳସୀ, ଏ ତୁଳସୀକି ଜାଣିବା ଆଉ ବୁଝିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ଏଇ ଯେଉଁ ତୁଳସୀ, ଇଏ ଗୁରୁବାରରେ ତୁଳସୀ ପତ୍ର ବାସେ ସନ୍ଧ୍ୟା ସମୟରେ, ଅଲଗା ସମୟରେ ତାହା କିଛି ମାତ୍ର ଜଣାପଡ଼େ ନାହିଁ, ଯାହା ଦେବଙ୍କୁ ଦୁର୍ଲଭ। ତେଣୁ ଇଏ ଜଣାପଡ଼େ ବହୁ ଯୁଗର, ବହୁ ଯୁଗର ଏ ଗଛ, ଯେ କି ଧୀରେ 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 ବୃଦ୍ଧି ହେଇ ହେଇ ଆଜି ବିରାଟରେ ପରିଣତ ହେଇଛି। ତେଣୁ ବର୍ତ୍ତମାନକୁ ପ୍ରାୟ ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଏଇ ଯେଉଁ ଗଛର ଆକୃତି, ଇଏ ବହୁତ ସରୁ ସରୁ, ସଅଳ ସଅଳ ଏବଂ ପତ୍ର ତାର ଜଟ ଗୁଡ଼ିକ ବହୁତ ଗୋଲ ଗୋଲ ଟାଇପର ଜଣାପଡ଼ୁଛି। ତେଣୁ ଏଇ ଯେଉଁ ତୁଳସୀ ହେଉଛି ଅପୂର୍ବ ତୁଳସୀ। ଏ ତୁଳସୀ ପ୍ରଭୁଙ୍କର କାମରେ ଲାଗେ। ତେଣୁ କେତେବେଳେ ଲାଗେ, କିଏ ଲଗାଏ, ଏହା ହେଉଛି ବଡ଼ ବିଚିତ୍ର କଥା, ଯାହା ଅନେକ ଦିନରୁ ଏ ତୁଳସୀ ରହି ରହି ଆସିଛି ଗୁପ୍ତରେ। ତେଣୁକୁ ଗୁପ୍ତ କଥାକୁ ଧନ ହୋଇବ ପ୍ରକାଶ। ତେଣୁ ମହାପୁରୁଷ କହିଲେ, ଗୁପ୍ତ କଥା ଯେତେ ଅଛି ସବୁ ଗୁଡ଼ାକ ପ୍ରକାଶ ହେବ। ତେଣୁ ଆମେ ଆସି ପହଞ୍ଚିଛେ ବର୍ତ୍ତମାନ ଏଇ ଯେଉଁ ସାଲେପୁର ନିକଟସ୍ଥ ଚିତ୍ରୋତ୍ପଳା କୂଳରେ। ଏ ଚିତ୍ରୋତ୍ପଳା କୂଳରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଏ ତୁଳସୀ ବୃକ୍ଷକୁ। ନିରୀକ୍ଷଣ କରି ଦେଖନ୍ତୁ ଏବଂ ଏହାର ଯାହା ଆକୃତି ଜଣାପଡ଼େ ଗୋଲେଇ, ତା ମୂଳଟି ଜଣାପଡ଼େ ପ୍ରାୟ 8 ଫୁଟ ପାଖାପାଖି ହବ। ତେଣୁ ଯାହା ହଉ, ପ୍ରଭୁଙ୍କ ଦୟାରୁ ଯାହା ଅପ୍ରକାଶ କଥା ତାହା ଧୀରେ ଧୀରେ ପ୍ରକାଶ ହେଉଛି। ତେଣୁ ମାଳିକା କଥା ନିଶ୍ଚିତ ସତ୍ୟ। ତେଣୁ ମାଳିକାର ଥିଲା ଯେ ତୁଳସୀ ଯେଉଁଗୁଡ଼ାକ କହିଥିଲେ ଭଗବାନ କୃଷ୍ଣଙ୍କ କଥା, କୃଷ୍ଣଙ୍କୁ ଦିଅନ୍ତି ତୁଳସୀରେ ମଦାଳସୀ। ତେଣୁ ଏ ଦେବ ତୁଳସୀ ଯାହା ଗୁପ୍ତ, ଦେବତାମାନେ ୟାକୁ ପାଇବେ ଆଉ ଦେବତାମାନଙ୍କ ପାଖରେ ଏ ବାସ ବାସିବ। ତେଣୁ ମନୁଷ୍ୟମାନଙ୍କୁ ଏହା ଗୁପ୍ତ। ତେଣୁ ଆଜି ସେଇ କଥା ଦେଖିବାକୁ ମିଳୁଛି। ପତ୍ର ତୁଳସୀ ଟାଇପର ହେଲେ ମଧ୍ୟ ତା ଜଟ ଗୁଡ଼ିକ ଖୁବ୍ ଗୋଲ ଗୋଲ ଦେଖାଯାଉଛି, ବହୁତ ସୁଦୃଢ଼ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଯାହା ହଉ, ଏ ବୃକ୍ଷକୁ ନଜର କରନ୍ତୁ। ଆଗାମୀ ଦିନ ଆସିଲେ ଏହାର ରହସ୍ୟ ନିଶ୍ଚୟ ଖୋଲିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।